ସେ ମୋତେ ବହୁତ ଭଲ ପାଏ ବଡ଼ ଭାଇ ହିସାବରେ। ଏଭଳି ଏକ କଳାକାର ଯିଏକି ଖଳନାୟକ ମାନେ ଲୋକଙ୍କୁ ରଗେଇ ପାରେ, କେମିତି କମେଡ଼ି କରିବି ହସେଇ ପାରେ, କନ୍ଦେଇ ପାରେ, କାହିଁକିନା ସେ ତାର ପରୀକ୍ଷା ଦେଇଦେଇଛି ଚଳଚ୍ଚିତ୍ର ମାଧ୍ୟମରେ, ଯାତ୍ରା ମାଧ୍ୟମରେ ଆଉ ଟିଭି ମାଧ୍ୟମରେ। ଏଭଳି ଏକ କଳାକାର ଓଡ଼ିଶାରୁ ଯେତେବେଳେ ଆଜି ହଠାତ୍ ଏମିତି ଚାଲିଗଲା ବୋଲି ଶୁଣିଲୁ, ଆଗେ ବିଶ୍ୱାସ ହେଲାନି, କାହିଁକିନା କୌଣସି କାରଣ ନଥିଲା ଯେ ସେ ସୁଇସାଇଡ଼ କରିବ। କାହିଁକି ଯେ ସୁଇସାଇଡ଼ କଲା ଏ କଥା ଭାବି ହେଉନି, କୌଣସି କଜ୍ ପାଉନୁ ଆମେ, କାରଣ କିଛି ନାହିଁ ଯେ ସୁଇସାଇଡ଼ କଲେ କାରଣ କ'ଣ, କାରଣ ତା'ର କୌଣସି ପ୍ରକାର ଅସୁବିଧା ସୁବିଧା ଆମେ ଦେଖିବାକୁ ପାଇନୁ। ଏଇ କିଛି ଦିନ ତଳେ ମୁଁ ତା ସହିତ କଥାବାର୍ତ୍ତା ହେଉଛନ୍ତି ପଢ଼ିଲେ, ସବୁ ପ୍ରକାର ଭଲ ଥିଲା, ଆଉ ଚଳିବା ବି କିଛି ଅସୁବିଧା ନାହିଁ, ଫାଇନାନ୍ସିଆଲି କିଛି ଅସୁବିଧା ନାହିଁ। ଓଡ଼ିଶାର ଯେଉଁ ରହି ଚଳଚ୍ଚିତ୍ର ଜଗତ କେତେ ବଡ଼ ଅପୂରଣୀୟ କ୍ଷତି ବୋଲି ଆପଣ ଅନୁମାନ କରୁଛନ୍ତି ଏହାଦ୍ୱାରା? ସେଇଟା ତ ସବୁ କଳାକାର କଲାବେଳକୁ ଅପୂରଣୀୟ କ୍ଷତି ହେଇଯାଉଛି, କିନ୍ତୁ ଇଏ ଗୋଟିଏ ଏମିତି କଳାକାର ଏମିତି ନାଁ କରିଥିଲା ଯେ ଘରେ ଘରେ ପରିଚିତ, ତା'ର ବି ତା ଡାଇଲଗ୍ କହିକିରି ପିଲାମାନେ ପଇସା ଇନକମ୍ କରୁଛନ୍ତି, ରାଇ ଡାଇଲଗ୍ ବିଲିୟନ୍ ଡାଇଲଗ୍ କହି ମଞ୍ଚ ଉପରେ ତା ଡାଇଲଗ୍ ଶୁଣେଇ ପଇସା ଇନକମ୍ କରୁଛନ୍ତି। ସେଇଟା ହେଉଛି ବାହାଦୁରୀ, ଯେ ଅନୁକରଣ କରି ଗୋଟେ କଳାକାରକୁ ଯେଉଁମାନେ ଦୁଇ ପଇସା ଇନକମ୍ କରନ୍ତି ତା'ଠୁ ବଡ଼ କଥା କିଛି ନାହିଁ, ସେଇଠୁ ଜଣାପଡ଼ିଯାଏ କଳାକାରର କାର୍ତ୍ତି କେତେ ଅଛି। ସାର୍ ଆପଣ କ'ଣ କହିବେ ଯେଉଁ ସ୍ମୃତି ଯଦି ଆପଣଙ୍କର ତାଙ୍କର କିଛି ସ୍ମୃତି ଦର୍ଶକଙ୍କ ସହିତ ସେୟାର କରିବାକୁ ଚାହିଁବେ? ସ୍ମୃତି କ'ଣ, ସେ ମୋତେ ବହୁତ ଭଲ ପାଏ ବଡ଼ ଭାଇ ହିସାବରେ, ଆଉ ମୁଁ ବି ସାନ ଭାଇ ହିସାବରେ ତାକୁ ବହୁତ ଭଲ ପାଏ। ଭାଇ ଜୟ ଜୟ ଭାଇ ରାଇ ଭାଇ ଏ ଦୁଇ ଜଣ ନଥିଲେ ଚଳଚ୍ଚିତ୍ର ମାନେ ଜମେ ନାହିଁ, ତେଣୁ ଆମେ ଦୁଇ ଜଣ ଯେତେବେଳେ ଅଛେ ଚଳଚ୍ଚିତ୍ର ଜମିବ, ଶହେରୁ ଉର୍ଦ୍ଧ ଚଳଚ୍ଚିତ୍ର ତା ସାଙ୍ଗେ ମୁଁ ଅଭିନୟ କରିଛି, ପ୍ରାୟ ଅଧିକାଂଶ ଚଳଚ୍ଚିତ୍ର କରିଛି, ସହରୀ ବେଶୀ ହେବ, କିନ୍ତୁ ସିଏ ଏମିତି ଗୋଟିଏ କଳାକାର ଯେ ସବୁ କଳାକାର ସାଙ୍ଗରେ ଭଲ ସମ୍ପର୍କ ଥାଏ ତା'ର, ଆଉ କଳାକାରମାନେ ବି ତାକୁ ବହୁତ ଭଲ ପାଆନ୍ତି, ଆଉ ବେଶୀ ମାନେ ଭକ୍ତି ପରାୟଣର ଲୋକ ଥିଲା, ଏମିତି ଠାକୁର ମନ୍ଦିର ଯିବା, ଇଏ କରିବା, ବୁଲାବୁଲି କରିବା, ଜଗନ୍ନାଥ ମନ୍ଦିର ଯିବା, ତାରିଣୀ ମନ୍ଦିର ଯିବା, ଚଣ୍ଡୀ ମନ୍ଦିର ଯିବା, ଯାଏ ଏବଂ ଭୋଗରାଗ ଆଣିକି ସାଙ୍ଗସାଥିମାନଙ୍କୁ ବଣ୍ଟାବଣ୍ଟି କରେ, ବହୁତ କିଛି ସେ ସହଯୋଗ କରିଛି। ଆଜି ସେ ଓଡ଼ିଆ ଚଳଚ୍ଚିତ୍ରରୁ ବିଦାୟ ନେଇଯାଇଛି, ଦର୍ଶକମାନଙ୍କୁ ବିଦାୟ ନେଇଯାଇଛି, ଆଜି ପୁରପଲ୍ଲୀରେ ସମସ୍ତେ ତା ବିଷୟରେ ଚର୍ଚ୍ଚା କରୁଛନ୍ତି ଯେ ରାଇ କାହିଁକି ସୁଇସାଇଡ଼ କଲା, ସେଗୁଡ଼ା କ୍ୱେଶ୍ଚିନ୍ ମାର୍କ ହେଇ ରହିଯାଇଛି ସମସ୍ତଙ୍କ ପାଇଁ, ତା'ର କିଛି ସନ୍ଧାନ ହେଇ ପାରୁନାହାନ୍ତି ଯେ କାହିଁକି ମଲା, ତା'ର ଯଦି ତଦନ୍ତ ହେବ ତାହେଲେ ସମସ୍ତେ ନିହାତି ଭଲ ଭାବରେ ଜାଣିପାରିବେ ଯେ ତା'ର କାରଣଟା କ'ଣ, କାହିଁକିନା ପାରିବାରିକ ଅସୁବିଧା କିଛି ନାହିଁ, ତା'ର ନିଜର ଚଳିବାର କିଛି ଅସୁବିଧା ନାହିଁ, ତଥାପି କାହିଁକି ଏମିତି ହେଲା। ସେଥିପାଇଁ ମୁଁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି, ତାଙ୍କ ଚଲାଗତ କୁସୀମିତ ହେଉ ଏବଂ ତା ପରିବାର କେମିତି ଶାନ୍ତିରେ ରହୁ, ଏହା ହିଁ ମୋର କାମ୍ୟ।